ଆଜ୍ଞା ଓ 2.5 ରୁ 3 ଲକ୍ଷ ଟଙ୍କା ବର୍ବାଦ ହଁ 2.5 ରୁ 3 ଲକ୍ଷ ଟଙ୍କା ବର୍ବାଦ କରିଦେଲି। 2.5 ରୁ 3 ଲକ୍ଷ ଟଙ୍କା ବର୍ବାଦ କରିଦେଲେ କ'ଣ ପାଇଁ? କେଉଁଠି କେଉଁଠି କଲେ? ମାଇକ୍ ନିଅ ନା। ପଙ୍କଜ, ତୁମ ଉପରେ ତ ଜଣେ ସାଇକୋ ପ୍ରେତ ଥିଲା, ଯିଏ କୌଣସି ଝିଅକୁ ପ୍ରେମ କରୁଥିଲା, ଆତ୍ମହତ୍ୟା କରି ମୃତ୍ୟୁବରଣ ସେ କରିଥିଲା। ତାର ଆତ୍ମା ତୁମ ଦେହରେ ଏବେ ମଧ୍ୟ ଅଛି, ତୁମକୁ ବହୁତ ହଇରାଣ କରୁଛି ମାନସିକ ଭାବରେ। ଝିଅମାନଙ୍କ ପଛରେ ଚକ୍କରରେ ତୁମକୁ ବାରମ୍ବାର ସେ ଫସେଇ ଦେଉଛି, ତାପରେ ତୁମର ହୃଦୟ ଭାଙ୍ଗି ଦେଉଛି। ଘରେ 40 ବର୍ଷରୁ କୌଣସି ପ୍ରଗତି ହେଉନାହିଁ। ଆପଣ ଝିଅକୁ ପାଇବାର କାମନା ନେଇ ଏଠାକୁ ଆସିଛନ୍ତି। ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେଉନି। ଆପଣ ଭାବୁଛନ୍ତି ଯେ କ'ଣ କରିବେ ଆଗକୁ, ଚାକିରି କରିବେ, ବ୍ୟବସାୟ କରିବେ, ଏହି ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ କେବଳ ଧନର ପ୍ରାପ୍ତିର କାମନା ରଖିଛନ୍ତି, ଯେ ଆପଣଙ୍କର ବଡ଼ ଘର ହେଉ, ଗୋଟିଏ ଭଲ କାର୍ ହେଉ ଆପଣଙ୍କର, ଆଉ ତା ସହିତ ସେଇ ଝିଅ ଥାଉ ଯାହା ପଛରେ ଆପଣ ପାଗଳ ପରି ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଥିପାଇଁ ତନ୍ତ୍ର ବାଧା ସାଜିଛି। ଆପଣ ଏହା ଜାଣିପାରୁନାହାନ୍ତି ଯେ ଆପଣଙ୍କୁ ଉସ୍କା ଯାଉଛି ବିବାହ ନ କରିବା ପାଇଁ। ସେ କୁହାଯାଉଛି ଯେ ଏହାକୁ ଛାଡ଼ିଦିଏ, ଅନ୍ୟ ଜଣଙ୍କୁ ବିବାହ କର ବୋଲି। କିଛି ଜିନିଷ ଆପଣଙ୍କୁ ଖୁଆଇ ପିଆଇ ମଧ୍ୟ ଦିଆଯାଇଛି ଏବଂ ଆପଣଙ୍କର ପିତୃପୁରୁଷ ମଧ୍ୟ ଅଶାନ୍ତିରେ ଅଛନ୍ତି। ଠିକ୍ ଅଛି, କ'ଣ କ'ଣ ବନ୍ଧନ କରାଯାଇଛି ଶୁଣି ନିଅନ୍ତୁ। ଧନ, ପୁତ୍ର, ସ୍ତ୍ରୀ, ଆଧ୍ୟାତ୍ମିକ, ମାନସିକ ସୁଖ, ଶାନ୍ତି, ସବୁକିଛିକୁ ବନ୍ଧନ କରି ରଖାଯାଇଛି। କୁଳଦେବୀ ଦେବତାଙ୍କୁ କୌଣସି ପୂଜାପାଠ ବି କରାଯାଉନି ନା। ଯଦି କୁଳଦେବୀ ଦେବତାଙ୍କର ଆହୁତି ନ କରାଯିବ, ତାଙ୍କୁ ରଖିକି କୌଣସି ଲାଭ ନାହିଁ। ମୋ ନାଁ ମହମ୍ମଦ ନସିନ୍। ମୁଁ ଦିଲ୍ଲୀରୁ ଆସିଛି। ଆଉ ମୁଁ ଗୁରୁଜୀଙ୍କୁ 3 ମାସ ପୂର୍ବରୁ ଇନଷ୍ଟାଗ୍ରାମରେ ଫଲୋ କରିଥିଲି, ତାଙ୍କ ଭିଡ଼ିଓ ମଧ୍ୟ ଦେଖୁଥିଲି। ଆଉ ମୋତେ ଲାଗିଲା କି ମୁଁ ମୋ ସମସ୍ୟା ସବୁ ନେଇ ତାଙ୍କ ପାଖରେ ନିଶ୍ଚିନ୍ତ ଯାଇ ପହଞ୍ଚିବି। ତାଙ୍କ ଧାମ ଆଜି ମୁଁ ରାୟପୁରକୁ ଆସିଛି। ସେ ମୋ ସମସ୍ୟା ବିଷୟରେ ଯାହା ବି କହିଲେ ସବୁ ସତ କହିଲେ, ଆଉ ପୁରା 100% ସବୁ କିଛି ସତ ସତ ମୋତେ କହିଲେ। ଆଉ ସେଇ ବିଶ୍ୱାସରେ ମୁଁ ଏଠିକି ଆସିଥିଲି। ଆଉ ମୋର ବିଶ୍ୱାସ ଅଛି ଯେ ମୋର କାମ ହେଇଯିବ, ଆଉ ମୁଁ ନିଶ୍ଚିନ୍ତ ସଫଳ ହେବି। ଧାମ ତ ଏବେ କାମ ଚାଲିଛି, ବହୁତ ବଡ଼ ଧାମ, ଆଉ ବହୁତ ଭଲ ଏଠାକାର ବ୍ୟବସ୍ଥା। ଗୁରୁଜୀଙ୍କର ଲୋକମାନେ କହିଲେ କି ଏଠାରେ ରହିବା ପାଇଁ ବ୍ୟବସ୍ଥା ହେଉଛି, କମ୍ପ୍ଲିଟ୍ ହେବା ପାଇଁ ଟିକେ ସମୟ ଲାଗିବ। ମୁଁ ଆଉ ଥରେ ବି ଆସିବି। ବାକି ମୁଁ ଏଇ କଥା କହିବି ଯେ ସବୁ ଲୋକଙ୍କୁ ଏଠି ସଫଳତା ମିଳୁଛି, ଆଉ ମୁଁ ନିଜ ଆଖିରେ ଦେଖିଲି ସବୁ ଲୋକଙ୍କୁ ସଫଳତା ମିଳୁଛି। ଆଉ କାହାର ପ୍ରେତ ବାଧା ବି ଅଛି, ସବୁ ସମସ୍ୟା ସମାଧାନ ହେଉଛି ଏଠି। ଆଉ ଲୋକମାନଙ୍କ ଭିତରେ ଶ୍ରଦ୍ଧା ମଧ୍ୟ ଜାଗ୍ରତ ହେଉଛି। ଆଉ ଏସବୁ ଦେଖି ମୋର ପୁରା ବିଶ୍ୱାସ ହେଇଗଲା ଯେ ବାସ୍ତବରେ ଏଠି ସବୁକିଛି ଠିକ୍ ଠାକ୍ ହେଉଛି ଆଉ ହବା ଉଚିତ। ଆମ ବିଷୟରେ କେମିତି ଜାଣିପାରିଲେ? କେବେଠୁ ୟୁଟ୍ୟୁବରୁ 2 ଦେଖୁଛନ୍ତି? ବର୍ଷ ହେଲା ମୁଁ ଦେଖୁଥିଲି, ଆଉ ମୋର ସାହସ ବି ହରେଇ ଦେଇଥିଲି। ଆଉ ଏମିତି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଦେଖିଲି ବାବାଙ୍କୁ, କିନ୍ତୁ ମୋତେ ଗୁରୁଜୀ ଭଲ ଲାଗିଲେ, ସେଥିପାଇଁ ମୁଁ ଗୁରୁଜୀଙ୍କ ପାଖକୁ ଆସିଲି। ନେପାଳରେ କୋଉଠି ରୁହନ୍ତି? ବାରା ଜିଲ୍ଲାରେ। ରାଜେନ୍ଦ୍ର ବାବୁ, ଆପଣଙ୍କ ଉପରେ 3ଟି କ୍ରିୟା ହୋଇଛି। ମାନସିକ କ୍ରିୟାରେ ଆପଣଙ୍କୁ ହଇରାଣ କରାଯାଉଛି, ଗୃହରେ ଅଶାନ୍ତି ଲାଗି ରହୁଛି, ଆର୍ଥିକ ସଙ୍କଟ ରହୁଛି, ଆପଣଙ୍କ ବୈବାହିକ ଜୀବନକୁ ନଷ୍ଟ କରିବା ପାଇଁ କ୍ରିୟା କରାଯାଇଛି ଆପଣଙ୍କର। ଠିକ୍ କହିଛନ୍ତି ବିଗତ ଗୁରୁଜୀ, 7-8 ବର୍ଷ ଧରି ଆପଣ ସମସ୍ୟାରେ ଠିକ୍ ଅଛନ୍ତି। କହିଛନ୍ତି ପୁରା। ତଥା ଆପଣଙ୍କୁ ତା ସହିତ ପାଗଳ କରିବା ପାଇଁ କ୍ରିୟା କରାଯାଇଛି। ଆପଣ ପାଗଳ ପରି ରାସ୍ତାରେ ମଧ୍ୟ ବୁଲିଛନ୍ତି କିଛି ଦିନ। ସେମିତି ହିଁ ବୁଲୁଥିଲି ନା ପାଗଳଙ୍କ ଭଳିଆ। ଏମିତି ଭାବିଲି କେହି ଗୁରୁଜୀ ଥିବେ ଯେ ମୋତେ ଭଲ କରିଦେବେ, କିନ୍ତୁ ମୋତେ ଏମିତି ଲାଗିଲା ଯେ ଆପଣ ହିଁ ସିଏ ଯିଏ ମୋତେ ଠିକ୍ କରିପାରିବେ। ଗୁରୁଜୀ ଅଛନ୍ତି ଯିଏ ମୋତେ ଠିକ୍ କରିପାରିବେ। ମା ମାତାଙ୍ଗୀଙ୍କ ଦରବାର ଅଛି ଯିଏ ମୋତେ ଠିକ୍ କରିପାରିବ ପୁରାପୁରି ଭାବରେ। 5-6 ବର୍ଷ ହେଲାଣି ହଁ, ମୋର ଆପଣଙ୍କର ଏମିତି ହିଁ କୁହନ୍ତୁ। ହେଉଛି। ସମସ୍ତେ ମୋର ପଇସା ଠକି ନେଇ ଯାଉଛନ୍ତି, ଆଉ ମୁଁ ଭାବିଲି ମାତାଙ୍ଗୀଙ୍କ ଦରବାରକୁ ଗଲେ ମୋର ସମସ୍ୟା ସମାଧାନ ହେବ।